1255 ମସିହାରେ ଫାମ୍ପୁଣି ଓ ଗୁନାମାଟି ଅଞ୍ଚଳରେ ଗଡ଼ ସ୍ଥାପନ କରି ଶାସନ ଆରମ୍ଭ କରିଥିବା ନୟାଗଡ଼ର ପ୍ରଥମ ରାଜା ସୂର୍ଯ୍ୟମଣି ସିଂଙ୍କଠାରୁ ଆରମ୍ଭ ହୁଏ ନୟାଗଡ଼ ଗଡ଼ଜାତର ଇତିହାସ। ତେବେ କାଳକ୍ରମେ ରାଜା ଗୋବିନ୍ଦ ସିଂ ଓ ଭଦ୍ର ସିଂଙ୍କ ସମୟରେ ରଳବଠାରେ ଗଡ଼ ସ୍ଥାପନ କରାଗଲା। ତେବେ 1480 ମସିହାଠାରୁ 1510 ମସିହା ମଧ୍ୟରେ ରାଜବଂଶର ନବମ ରାଜା ବାଘା ସିଂଙ୍କ ସମୟରେ ନୟାଗଡ଼ର ବର୍ତ୍ତମାନର ଦୁର୍ଗ ସ୍ଥାପିତ ହୋଇଥିଲା। ନୂଆ ଭାବରେ ଗଡ଼ ସ୍ଥାପନ କରାଯାଇଥିବାରୁ ଏହାର ନାମ ନୟାଗଡ଼ ବା ନବଦୁର୍ଗ ରଖାଯାଇଥିଲା। ଆଉ ସେଇଠୁ ଆରମ୍ଭ ହୋଇଥିଲା ନୟାଗଡ଼ର ଗଡ଼ଜାତର ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିର କଥା। ଏବେ ଦେଖିବା ନୟାଗଡ଼ର ଜଗନ୍ନାଥଙ୍କ କଥା। ପ୍ରତ୍ୟେକ ଗଡ଼ଜାତ ଭଳି ନୟାଗଡ଼ରେ ଜଗନ୍ନାଥ ମନ୍ଦିର, ପୂଜା, ସଂସ୍କୃତି ଇତ୍ୟାଦି ନେଇ ରହିଛି ରୋଚକ କିମ୍ବଦନ୍ତୀ। ରାଜତନ୍ତ୍ରରେ ଜଗନ୍ନାଥ ପୂଜାର ଏକ ସ୍ୱତନ୍ତ୍ରତା ରହିଥିବା କୁହାଯାଏ, କାରଣ ପୁରୀର ଗଜପତିଙ୍କ ଜଗନ୍ନାଥ ପୂଜା ଆଧାରରେ ପ୍ରତ୍ୟେକ ଗଡ଼ଜାତର ରାଜାମାନେ ଜଗନ୍ନାଥ ପୂଜାକୁ ଗୁରୁତ୍ୱ ଦେଉଥିବା ଅନୁମାନ କରାଯାଇଛି। ପ୍ରତ୍ୟେକ ଗଡ଼ଜାତ ଭଳି ନୟାଗଡ଼ରେ ଜଗନ୍ନାଥ ମନ୍ଦିର, ପୂଜା, ସଂସ୍କୃତି ଇତ୍ୟାଦି ନେଇ ରହିଛି ରୋଚକ କିମ୍ବଦନ୍ତୀ। ବର୍ତ୍ତମାନର ଏ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଏକ କୂଅ ନିକଟରେ ପ୍ରଥମରୁ ଶ୍ରୀ ବଳଦେବ ପୂଜା ପାଉଥିଲେ। ପରେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଗଲା। ତେବେ ଜଗନ୍ନାଥ ବିଗ୍ରହ ସ୍ଥାପନର କିଛି ଦିନ ଭିତରେ ରାଜପରିବାର ଉପରେ ବାରମ୍ବାର ବିପଦ ପଡ଼ିବା କାରଣରୁ ସମ୍ପୃକ୍ତ ବିଗ୍ରହଙ୍କୁ ସିନ୍ଦୁରିଆ ସ୍ଥାନାନ୍ତର କରାଗଲା। ପରେ ବାହାଡ଼ଚଲା ଅଞ୍ଚଳରୁ ଜଗନ୍ନାଥଙ୍କ ନୂତନ ବିଗ୍ରହ ଓ ଓଡ଼ଗାଁ ଅଞ୍ଚଳରୁ ସୁଭଦ୍ରାଙ୍କ ବିଗ୍ରହ ଅଣାଯାଇ ଏଠାରେ ପୂଜା କାର୍ଯ୍ୟ ଚାଲୁ ରଖାଗଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜତ୍ୱ କାଳରେ 1788 ମସିହାଠାରୁ 1808 ମସିହା ମଧ୍ୟରେ ନୟାଗଡ଼ର ଏହି ସୁଦୃଶ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିବା ଜଣାଯାଇଛି। ମନ୍ଦିର ନିର୍ମାଣର ଦାୟିତ୍ୱ ଉତ୍କଳ ଘଣ୍ଟ ଯଦୁମଣିଙ୍କ ବାପାଙ୍କ ଉପରେ ନ୍ୟସ୍ତ କରାଯାଇଥିବା ବେଳେ ଯଦୁମଣିଙ୍କ ବାପାଙ୍କ ପରିବାରକୁ ଗଞ୍ଜାମ ଜିଲ୍ଲାର ଆଠଗଡ଼ରୁ ଅଣାଯାଇ ଏଠାରେ ଅବସ୍ଥାପିତ କରାଯାଇଥିବାର କୁହାଯାଇଛି। ପୁରୀର ଶ୍ରୀମନ୍ଦିର ନିର୍ମାଣ ଶୈଳୀ ସହ ସାମଞ୍ଜସ୍ୟ ରହିଥିବା ଏହି ମନ୍ଦିର ତିନି ଭାଗରେ ବିଭକ୍ତ। ଦେଉଳ, ନାଟ ମନ୍ଦିର ଓ ଜଗମୋହନ ମଧ୍ୟରୁ ଦେଉଳର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ନାଟ ମନ୍ଦିର ଓ ଜଗମୋହନର କାର୍ଯ୍ୟ ଆଜି ବି ଅସମ୍ପୂର୍ଣ୍ଣ ହୋଇ ରହିଛି। ବଉଳମାଳା ପଥରରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା 120 ଫୁଟ ଅଟେ। ମନ୍ଦିର କାନ୍ଥରେ ଥିବା କାରୁକାର୍ଯ୍ୟ ମଧ୍ୟ ବେଶ୍ ନିଖୁଣ ଥିବା ବେଳେ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ବେଶ୍ ଦର୍ଶନୀୟ। ମନ୍ଦିର ଆରମ୍ଭରୁ ଏଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ସ୍ଥାପନ କରାଯାଇ ପୂଜା କରାଯାଉଥିଲା ବେଳେ ପରେ ପରେ କାଳକ୍ରମେ ଏହାର ବେଢ଼ା ଭିତରେ ମା ଲକ୍ଷ୍ମୀ, ବିମଳା, ଗଣେଶ, ଶିବ, ହନୁମାନ, ତାରିଣୀ ଆଦି ମନ୍ଦିର ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଜାରି ରହିଛି। ରାଜତନ୍ତ୍ରର ଅବସାନ ପରେ ଦୀର୍ଘ ବର୍ଷ ଧରି ଦେବୋତ୍ତର ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁ ଧର୍ମର ରୀତିନୀତି ପାଳନ ସହ ମନ୍ଦିରର ପରିଚାଳନା କରାଯାଉଛି। ମନ୍ଦିରରେ ପାଳନ କରାଯାଉଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରେ ପ୍ରମୁଖତଃ ଝୁଲଣ ଯାତ୍ରା, ଦୋଳ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ବାରଶମ୍ଭୁ ମିଳନ ଇତ୍ୟାଦି ରହିଥିବା ବେଳେ ପ୍ରଭୁଙ୍କ ରଥଯାତ୍ରା ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ।